ଯେଉଁଟା ଆପଣ କହିଲେ ଏଣ୍ଡେମିକ୍ ଆଡ଼କୁ ଯାଉଛି, WHO ଚିଫ୍ ସାଇଣ୍ଟିଷ୍ଟଙ୍କର ପ୍ରେଡିକ୍ସନ୍ ସେଇଆ ଅଛି। ଆମେ ବି ଦେଖୁଛେ, ଯଦିଓ ଆମେ କହିବାନି ଯେ ଏଇଟା ହେଉଛି ମାନେ ସିଓର ସର୍ଟ ଜିନିଷ, ଆମର ଆଉ ବଢ଼ିବ ନାହିଁ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ଚାଲିଛି ଭଲ ସ୍ଥିତିରେ ଆମେ ଅଛେ। ମୋଷ୍ଟ ଏନକରେଜିଂ ଜିନିଷ ହେଲା କାଲି ଯେଉଁ RMRCର ନିର୍ଦ୍ଦେଶିକା ଯେଉଁଟା କହିଲେ, ଆମର ଯେଉଁଟା ସିରୋ ସର୍ଭେ କରିଥିଲୁ, ଯେମିତି ଆମର ସୋସାଇଟିରେ ପଜିଟିଭ ଆଣ୍ଟିବଡ଼ିର ପ୍ରିଭାଲାନ୍ସ କେତେ ଅଛି, ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି, ଯେଉଁଥିରେ କି ପ୍ରାୟ ସମସ୍ତ ଗୋଷ୍ଠୀର ଲୋକମାନଙ୍କର ଆଣ୍ଟିବଡ଼ି ସଂଖ୍ୟା ଭଲ ଅଛି। ଆଦରେ ଯଦି ଆମେ ଦେଖିବା ହେଲ୍ଥ କେୟାର ପ୍ରୋଭାଇଡ଼ରଙ୍କର 93% ଉପରକୁ, 73% ଉପରକୁ ଅଛି ଜେନେରାଲ ପପୁଲେସନ୍ଙ୍କର। ଯଦିଓ ଏଡଲ୍ଟ ଗ୍ରୁପ୍ର ବେଶୀ ଅଛି, ଆଉ ଟିକିଏ କମ୍ ଅଛି ଚିଲଡ୍ରେନ୍ ଆଣ୍ଡ ଏଡୋଲେସେଣ୍ଟ ଗ୍ରୁପ୍ ବା ଏଡଲ୍ଟ ଓଲ୍ଡ ଏଜ୍ ଗ୍ରୁପ୍ର, କିନ୍ତୁ ଯେତିକି ପରସେଣ୍ଟେଜ୍ ଆଣ୍ଟିବଡ଼ି ଅଛି ତାହା ଗୋଟେ ସ୍ୱାଗତଯୋଗ୍ୟ, ଏଥିରୁ ଆମେ ଜାଣିପାରିବା। ଆଉ ଗୋଟେ ବି ଜିନିଷ ସେଥିରେ ଆସି, ଭ୍ୟାକ୍ସିନେଟେଡ଼ ପିପୁଲ୍ମାନଙ୍କର ବି ସ୍ଥିତି ଆଧାରେ ବହୁତ ଭଲ। ଆଧାରେ ଗୋଟେ ଭଲ ଜିନିଷ ଯେ ଆମର ସମସ୍ତଙ୍କ ଦେହରେ ଆଣ୍ଟିବଡ଼ି ହେଲାଣି, ଦ୍ୱିତୀୟ ଜିନିଷ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ କାମ କରୁଛି, ତୃତୀୟ ଆଉ ଗୋଟେ ଜିନିଷ ସେ କହିଛନ୍ତି RMRC ଡାଇରେକ୍ଟର, ଯେଉଁ ଆମର ଯେଉଁ ସର୍ଭେ ହେଲା ସେ ସର୍ଭେ ଦେର୍ ଇଜ୍ ନୋ ଡିଫରେନ୍ସ ବିଟୱିନ୍ କୋଭିସିଲ୍ଡ ଭ୍ୟାକ୍ସିନେସନ୍ ଆଣ୍ଡ କୋଭାକ୍ସିନ୍ ଭ୍ୟାକ୍ସିନେସନ୍, ଦୁଇଟା ଯାକ ଭ୍ୟାକ୍ସିନେସନ୍ରେ ଯେତିକି ତଥ୍ୟ ଆସୁଛି ପ୍ରାୟ ସମାନ ଆସୁଛି। ଦୁଇରେ ଆପଣମାନଙ୍କର ଆଗରୁ ଏପ୍ରିହେନ୍ସନ୍ ଥିଲା, ଗୋଟେ ରୁରାଲ ଆଉ ଅର୍ବାନ୍ ଡିଭାଇଡ଼ ଅଛି, ରୁରାଲରେ ବହୁତ ହେଉଛି ଆପଣଙ୍କର ଇନଫେକ୍ସନ୍ ରେଟ୍ଟା ବେଶୀ ହେଉଛି, ସେଟା ବି ନୁହେଁ, ତା ଦେହରେ ବି ଡିଫରେନ୍ସ କିଛି ନାହିଁ, ରୁରାଲରେ ବି ଆଣ୍ଟିବଡ଼ି ପ୍ରପୋର୍ସନ୍ ଆମର ଭଲ ଅଛି। ତେଣୁ ଆମେ କହିବା ଯେ ଆମେ ଗୋଟେ ଭଲ ସ୍ଥିତିରେ ଅଛେ, ଯେଉଁଟା ମୁଁ ବାରମ୍ବାର କହି ଆସୁଛି, ଆମର ଯେଉଁ ପଜିଟିଭିଟି ଅଛି ସେ ପଜିଟିଭିଟିର ଭେରିଏସନ୍ ସେତେ ବେଶୀ ନୁହଁ, ତଳ ଉପରେ ଯଦିଓ ହେଉଛି ଆମ ଖୋର୍ଦ୍ଧା କଟକରେ, ଏଇଟା କଣ୍ଟ୍ରୋଲେବୁଲ୍ ଜିନିଷରେ ଅଛି। ତେଣୁ ଏଇ ଆମର ଯେତିକି ପଦକ୍ଷେପ ନିଆହେଇଛି ଗୋଟେ ଡିପାର୍ଟମେଣ୍ଟର, ଆମର ନିଶ୍ଚୟ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି ସିରୋ ସର୍ଭେଲାନ୍ସ। ତାପରେ ବି କିନ୍ତୁ ମୋର ସଦାବେଳେ କହିବି, କମ୍ପ୍ଲାସେଣ୍ଟ ହେବା ନାହିଁ, ଆଗକୁ ପାର୍ବଣ ଆସୁଛି, ଆମେ ଯଦି ଏଇଭଳିଆ ମାନେ କଣ୍ଟ୍ରୋଲ କରିବା, ସୋସିଆଲ ବିହେଭିଅରକୁ ମେଣ୍ଟେନ୍ କରିବା, ଆମର ଯେତିକି ଟେକ୍ନିକାଲ ଇଣ୍ଟରଭେନ୍ସନ୍ ରହିବ ସରକାରଙ୍କ ତରଫରୁ, ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତି ଆଡ଼କୁ ଯିବା ବୋଲି ଯାଉଛେ ବୋଲି ଭାବିବା।